ଥରେ ଜଣେ କହୁଥିଲେ ମଣିଷର ମନ, ଠାକୁରଙ୍କ ଦର୍ଶନ ଆଉ ହାତୀର ଗାଧୁଆ ଏ ତିନିଟାଙ୍କ ଜିନିଷ ଗୋଟେ ପ୍ରକାରର। ମୁଁ ସେଇ ସମୟରେ ତ ବୁଝିପାରିଲିନି କି କ'ଣ ସାମଞ୍ଜସ୍ୟ ଭିତରେ। ପରେ ଟିକେ ଏକାଠିଆ ହେଲା ପରେ ମୁଁ ତାଙ୍କୁ ପଚାରିଲି କି ସାର୍, ଏ ଯେଉଁ ଉଦାହରଣ ଆପଣ ଦେଲେ ତାକୁ ଆମେ କେମିତି ରିଲେଟ୍ କରିପାରିବା? ସେ କହିଲେ ଏଇଟା ବହୁତ ଗହନ କଥା, ବୁଝିଲେ ସବୁ ଠିକ୍ ହେଇଯିବ, ନହେଲେ ଖାଲି ଶୁଣିବାକୁ ଶୁଣି ଦେଇଗଲେ ତୁମେ ଭୁଲିଯିବ। ମୁଁ ପଚାରିଲି ତାହେଲେ ଟିକେ ବୁଝେଇକି କୁହନ୍ତୁ। ତ ସେ ମୋତେ କହିଲେ କି ପ୍ରତ୍ୟେକ ଥର ଯେତେବେଳେ ମଣିଷ ମନ୍ଦିରକୁ ଯାଏ, ଠାକୁରଙ୍କୁ ଦର୍ଶନ କରେ, ସେ ସମୟରେ ମଣିଷ ମନରେ ଯେତେ ସବୁ ଖରାପ ଭାବନା ଥାଏ, ଯେତେ ସବୁ ଖରାପ ଚିନ୍ତା ଥାଏ, ଯେତେ ସବୁ ଭୁଲ କାମ ସେ କରିଥାଏ, ଠାକୁରଙ୍କୁ ଦର୍ଶନ କଲା ପରେ ତା ମନରୁ ସେସବୁ ବାହାରିଯାଏ। ସେ ପୁରା ନିର୍ମଳ ହେଇଯାଏ। ସେ ଯେତେ ପାପ କରିଥାଏ ଠାକୁର ସବୁ ତାଠୁ ନେଇଯାଆନ୍ତି। କିନ୍ତୁ ମଣିଷ ସେଠୁ ବାହାରିଲା ପରେ, ଠାକୁରଙ୍କ ଦର୍ଶନ ସାରି ମନ୍ଦିର ଭିତରୁ ଯେତେବେଳେ ସେ ବାହାରି ଆସେ, ପୁଣି ବାହାରେ ସେ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେଇଯାଏ। ପୁଣି ସେ ଖରାପ କଥା ଚିନ୍ତା କରେ, ପୁଣି ସେ ଭୁଲ କାମ କରେ, ପୁଣି ତା ମନ ପାପରେ ଓଜନିଆ ହେଇଯାଏ। এই କଥା ପର୍ଯ୍ୟନ୍ତ ମୁଁ ବୁଝିପାରିଲି। ମୁଁ କହିଲି ଠିକ୍ ଅଛି, ଏ କଥା ତ ଆପଣ ଯାହା କହିଲେ ସେଇଟା ଠିକ୍ କଥା। ତ ହାତୀର ଗାଧୁଆର କ'ଣ ସମ୍ପର୍କ ଆଧିରେ? ହସି ଦେଇକି ସେ କହିଲେ ମୋତେ, କେବେ ହାତୀ ଗାଧୁଆ ଦେଖିଛ? ମୁଁ କହିଲି ଆଜ୍ଞା ଟିଭିରେ ଦେଖିଛି, ଆକ୍ଚୁଆଲି ସତରେ ହାତୀ ଗାଧୁଆ କେବେ ଦେଖିନି। ସେଠୁ ସେ ମୋତେ କହିଲେ କି ହାତୀ ଯେତେବେଳେ ପାଣିରେ ଗାଧାଏ, ସେ ବହୁତ ସମୟ ଧରି ଗାଧାଏ। ପାଣିରେ ବୁଡ଼ିକି ଗାଧାଏ, ପାଣିରେ ପହଁରେ, ନିଜ ଶୁଣ୍ଢରେ ପୁରା ଦେହ ସାରା ସେ ପାଣି ପକାଇକି ତାକୁ ନିଜକୁ ସଫା କରେ। କିନ୍ତୁ ଠିକ୍ ସେ ପାଣିରୁ ବାହାରିଲା ପରେ ଯେପର୍ଯ୍ୟନ୍ତ ସେ କିଛି ବାଲି ତା ଶୁଣ୍ଢରେ ଆଣିକି ତା ନିଜ ଦେହ ସାରା ନ ଛାଟିଛି, ସେ ପର୍ଯ୍ୟନ୍ତ ସେ ଶାନ୍ତ ହୁଏନି। ହାତୀ ପାଣିରେ ଗାଧେଇବ, ସଫା ହେବ, ଆଉ ପାଣିରୁ ବାହାରିଲା ପରେ ନିଜ ଦେହ ସାରା ବାଲି ଛାଟିବ। ମୁଁ ଏଥର ବୁଝିଗଲି ତାଙ୍କ କଥା। ତ ଛୋଟିଆ କଥାଟେ ଥିଲା, ବଟ୍ ମୋତେ ଲାଗିଲା ଏ କଥାଟା ଆମ ସମସ୍ତଙ୍କ ସହିତ ଘଟୁଛି, ସବୁଦିନ ଘଟୁଛି। ଯେତେବେଳେ ଆମେ ଠାକୁରଙ୍କ ପାଖକୁ ଯାଉଛେ, ତାଙ୍କ ଦର୍ଶନ କରୁଛେ, ବୋଧହୁଏ ଆମେ ଯେତିକ ଭୁଲ କରିଛେ, ଯେତିକ ପାପ କରିଛେ, ତାଙ୍କ ଦର୍ଶନରେ ଆମଠୁ ସେସବୁ କ୍ଷୟ ହେଇଯାଉଛି। କିନ୍ତୁ ପୁଣି ଯେତେବେଳେ ଆମେ ସେଇଠୁ ବାହାରି ଆସୁ ସେ ସଂସାର ଭିତରକୁ, ହାତୀ ନିଜ ଉପରକୁ ବାଲି ଛାଟିଲା ଭଳିଆ ପୁଣି ଆମେ ସଂସାର ସବୁଯାକ ପାପ, ସବୁଯାକ ଖରାପ ଭାବନା ନିଜ ଭିତରେ ନେଇ ଚାଲୁଛେ। ନା କ'ଣ? ଠିକ୍ କଥାଟା ନା?